ଟିକେ ପରିଚୟ ଦେବେ। ମହାଦେବ ଦାସ, ଶ୍ରୀଚେତନ ଦେବ ଗୋଲ୍ଡେନ କମିଟିର ସଭାପତି। ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ କଣ ରହିଛି ସାମ୍ବାଦିକ ସମ୍ମିଳନୀ? ଏଇଥିପାଇଁ ଡାକିଥିଲୁ ଯେ ପୁରାତନ ଛାତ୍ର ସଂଘ ଦ୍ୱାରା ଏବଂ ଆମର ପୂର୍ବତନ ଯେଉଁ ସାର୍ ମାନେ ଅଛନ୍ତି ଅଞ୍ଚଳ ତରଫରୁ ଯେ ଗୋଟେ ଗୋଲ୍ଡେନ ଜୁବଲି ଏଠି ହେଉଛି ତାର ଶୁଭାରମ୍ଭ ଆମେ 27 ତାରିଖରୁ କରୁଛୁ। 27 ତାରିଖରୁ 29 ତାରିଖ ରହିବ। ଏଥିରେ ମାନ୍ୟବର ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ବହୁ ଉଚ୍ଚ ମନ୍ତ୍ରୀ ମାନେ ସବୁ ରହିବେ, ମନ୍ତ୍ରୀବର୍ଗ କିଛି ସଦସ୍ୟ ରହିବେ, ତା ସଙ୍ଗେ ବିଧାୟକ ମାନେ ରହିବେ ଏବଂ ଏ 3 ଯାକ ବ୍ୟାପୀ ଚାଲିବ। ତା ସଙ୍ଗେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଲ ଭଲ କାଲଚରାଲ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହୁଛି। ସେ ପାଇଁ ମୁଁ ଆପଣମାନଙ୍କ ଜରିଆରେ ଆମର ପୁରାତନ ଛାତ୍ର ସଂସଦର ସମସ୍ତ ସଦସ୍ୟ ମାନଙ୍କୁ ନିବେଦନ କରିବି, ଅନୁରୋଧ କରିବି, ଆସନ୍ତୁ ସମସ୍ତେ ବସିବା, 50 ବର୍ଷର ଜୁବଲିକି ଭଲରେ ପାଳନ କରିବା, ସମସ୍ତଙ୍କ ଭିତରେ ଗୋଟେ ସମ୍ପର୍କର ଆଦାନ ପ୍ରଦାନ ହବ ଏବଂ ଏହି ପ୍ରକାର ଏ ମନଲୋଭା କାର୍ଯ୍ୟକ୍ରମ ଜୀବନରେ କେବେ ଆସିବ କି ନାହିଁ ସନ୍ଦେହ। ତେଣୁ ସମସ୍ତେ ଆସନ୍ତୁ, ଏଥିରେ ଏକ ହୁଅନ୍ତୁ, ଏଥିରେ ସମ୍ମିଳିତ ହୁଅନ୍ତୁ ଏବଂ ନାଚ ଗୀତରେ ଝୁମି ଏ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ତ ସଙ୍ଗେ ଯୋଉ ଉଚ୍ଚ ପଦସ୍ଥ ରାଜ୍ୟପାଳକୁ ଆରମ୍ଭ କରି ଯେଉଁ ମନ୍ତ୍ରୀ ପରିଷଦର ସଦସ୍ୟ ମାନେ ଆସିବେ ଏଠିକି ସମସ୍ତଙ୍କ ସହିତ ମିଶନ୍ତୁ, ଭେଟନ୍ତୁ ଏବଂ ଏ କାର୍ଯ୍ୟକ୍ରମ ସଫଳ କରନ୍ତୁ।